ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ଘରର ସବୁ କାମ ସରିଲା ପରେ ପ୍ରଥମେ ମୁଁ ପୂଜା କରିଥିଲି। ପୂଜା ସାରିବା ପରେ ଆମେ ଟିକେ ଫଟୋ ଉଠାଇଥିଲୁ, ମିଠା ଖାଇଥିଲୁ, ଯେହେତୁ ଦୀପାବଳି ଥିଲା। ତାପରେ ମୁଁ ଘରର ରୋଷେଇ କାମରେ ଲାଗି ପଡ଼ିଥିଲି। ଆଜି ତ ସାଧା ମାନେ ବିଶେଷ କିଛି ଆଇଟମ୍ ହେବନି, ସାଧା ହିଁ ହେବ। ସେଥିପାଇଁ ଅରୁଆ ଭାତ, ଡାଲମା, ଏମିତି ଖଟା, ପାମ୍ପଡ଼ ବି ଖାଇ ଦେଇଥିଲି। ସାରିବା ପରେ ଦ୍ୱିପହରେ ମୁଁ ମୋର ଝୁଟି ପକାଇବା କାମ ଲାଗି ପଡ଼ିଥିଲି। ଝୁଟି ସବୁ ପକାଇ ସାରିବା ପରେ ସନ୍ଧ୍ୟାବେଳେ ଏମିତି ଡେକୋରେଟ୍ କରି ମାନେ ସବୁ ଜାଗାରେ ଦୀପ ଥୋଇ ଦେଇଥିଲି। ତାପରେ ଫଟୋଟା ଉଠାଇ, ତାପରେ ମୁଁ କରିଥିବା କ୍ରାଫ୍ଟ ସବୁ କେମିତି ଲାଗୁଛି ମୁଁ ତ ଅଲରେଡ଼ି ସେୟାର କରିସାରିଛି, ମୁଁ ଆପଣ ଦେଖିବେ ନିଶ୍ଚିନ୍ତ। ଆମ ରଙ୍ଗୋଲିଟା କେମିତି ଲାଗୁଛି ଆପଣ ନିହାତି କହିବେ, ନିଶ୍ଚିତ ଜଣାଇବେ। ମୁଁ ଛାଡ଼ି ସାରିଛି। ଘରରେ ଏମିତି କିଛି ସଜେଇଥିଲି ଦେଖନ୍ତୁ। ତାପରେ ଏଇଟା ବି ମୁଁ ବନେଇଥିଲି ଦ୍ୱିପହରେ। ଏମିତି ହେଉଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ଆସିନି ସେମିତି ବନେଇ ଦେଇଥିଲି। ତାପରେ ସ୍ୱୟଂ ବହୁତ ସାରା ବାଣ ନେଇ ଆସିଥିଲେ। ବାଣ ଫୁଟାଇ ବହୁତ ଏନ୍ଜୟ କରି ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଲଭ୍ ୟୁ, ବାଏ ବାଏ।